ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲଟି ନିଶ୍ଚୟ ଦେଖୁଥିବେ। ସେଥିରେ ଆରବ ଆଉ ଇତିଙ୍କର ଫାଷ୍ଟରୁ ଆଜି ପର୍ଯ୍ୟନ୍ତ ତାଙ୍କର ଲଭ୍ ଷ୍ଟୋରି ବିଷୟରେ ସଂକ୍ଷେପରେ ଆଲୋଚନା କରିବା। ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଇତି ଆଉ ଆରବ ପ୍ରଥମେ ପ୍ରଥମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଘୃଣା କରୁଥିଲେ ଆଉ ପରେ ପରେ ସେଇ ଘୃଣା ତାଙ୍କର ଭଲ ପାଇବାରେ ବଦଳିଗଲା। ଏଇଟା ହେଉଛି ପ୍ରକୃତ ଭଲ ପାଇବାର ନମୁନା। ଆଉ ଉର୍ବି ଯେହେତୁ ଆରବକୁ ପ୍ରଥମରୁ ଭଲ ପାଉଥିଲା, ସେ ଜମାରୁ ବି ସହିପାରିଲାନି ଆଉ ଇତିକୁ ବହୁତ ଡରାଇଲା ଆଉ ସୁଇସାଇଡ଼୍ କରିବାର ମିଛ ବାହାନା କଲା, ଯାହାଫଳରେ ଇତି ନିଜ ଭଉଣୀକୁ ମରିଯିବାର ଡରରେ ଆରବକୁ ଭଲ ପାଉନାହାନ୍ତି ବୋଲିକି ମନା କରିଦେଲେ ଆଉ ତାଙ୍କ ଭଲ ପାଇବା ବ୍ରେକଅପ୍ ହୋଇଗଲା। ଆଉ ଆରବ ଇତି ଉପରେ ରାଗିକି ଉର୍ବି ସାଙ୍ଗରେ ଏନଗେଜମେଣ୍ଟ କରିଦେଲେ। ଆଉ ଇତିଠାରୁ ପ୍ରତିଶୋଧ ନେବା ପାଇଁ ଆରବଙ୍କ ମା ଦାମିନୀ ଦାସ ଉସ୍କାଇଲେ ଆରବକୁ ଆଉ ଆରବ ମନରେ ଇତି ପ୍ରତି ଘୃଣା ସୃଷ୍ଟି କରିଦେଲେ। ଏପଟେ ଉର୍ବି, ଦାମିନୀ, କାମ୍ୟା ବହୁତ ଖୁସିରେ ଥାନ୍ତି, କିନ୍ତୁ ଇତି ବିଚାରା ନା କାହାକୁ କିଛି କହିପାରୁଛନ୍ତି, ନା ଆରବ ଆଉ ଉର୍ବିକୁ ଏକାଠି ଦେଖିକି ମନେ ମନେ ସହିପାରୁଛନ୍ତି। ବହୁତ କଷ୍ଟ ପାଉଛନ୍ତି, କାନ୍ଦୁଛନ୍ତି। ଆରବ ମଧ୍ୟ ଇତିକୁ ଜମାରୁ ବି ଭୁଲି ନାହାନ୍ତି। ଆଉ ଏକଥା ଆରବଙ୍କ ବାପା ରଞ୍ଜନ ଦାସ ଆଉ ତାଙ୍କ ମା ପବିତ୍ରା ଜମାରୁ ବି ସହିପାରିଲେନି, ଯାହାଫଳରେ ରଞ୍ଜନ ବାବୁ ଆଉ ପବିତ୍ରା ବହୁତ ବଡ଼ ଗୋଟିଏ ପ୍ଲାନ୍ କଲେ ଆଉ ଆଦିତ୍ୟ ବୋଲି ଜଣେ ହିରୋଙ୍କୁ ଇତିଙ୍କ ଲାଇଫକୁ ଆଣିଲେ, ଯିଏକି ରୋମିର ପିଲାଦିନର ସାଙ୍ଗ। ଆଉ ପବିତ୍ରା ଇତିର ବାହାଘର ଆଦିତ୍ୟଙ୍କ ସାଙ୍ଗରେ ହିଁ ନିଷ୍ପତ୍ତି ନେଲେ ବାହାଘର କରିବେ ବୋଲିକି। ଏଇଟା ଥିଲା ଆରବ ଆଉ ଇତିଙ୍କ ଏକାଠି କରିବାର ଉପାୟ। ଆଉ ପବିତ୍ରା ଇତିଙ୍କୁ ଆଦିତ୍ୟଙ୍କ ସାଙ୍ଗରେ ମିଶିବା ପାଇଁ ଛାଡ଼ି ଦେଉଥିଲେ ଜାଣି ଜାଣିକି। ହେଲେ ଆରବ ଏସବୁ ଜମାରୁ ବି ସହିପାରୁନଥିଲେ ଆଦିତ୍ୟଙ୍କୁ ଇତିଙ୍କ ସାଙ୍ଗରେ ଦେଖିକି, ଆଉ ଇତିଙ୍କୁ ଆଦିତ୍ୟଙ୍କ ସାଙ୍ଗରେ ଆରବ ଦେଖିକି ବହୁତ ରାଗି ଯାଉଥିଲେ। ଆଦିତ୍ୟ ଆଉ ଆରବ ଦୁହେଁ ମାଡ଼ପିଟ ମଧ୍ୟ ହୋଇଯାଇଛନ୍ତି। ତେବେ ଇତି ଆଉ ଆରବକୁ ଆଦିତ୍ୟ କେବେ ଏକାଠି କରିବେ? ତାଙ୍କ ପ୍ଲାନ୍ କେବେ ସକ୍ସେସ୍ ହେବ, ତ ଆଗକୁ ଜାଣିବା। ତା ପୂର୍ବରୁ ଆପଣ ଆମକୁ ଆପଣଙ୍କ ମତାମତ ଜଣାଇବେ କି ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା। ନମସ୍କାର।